ନିଜର ବୈଶିଷ୍ଟ୍ୟତାକୁ ବଜାୟ ରଖିବାରେ ସମର୍ଥ। ଆଜି ଦୁଇଟି ନାଟକକୁ ଆମେ ସାମଗ୍ରିକ ଭାବରେ ସମ୍ମାନିତ କରିବୁ। ପ୍ରଥମ ନାଟକ କଟି କଟି ଡବଲ କଟି। କଟି କଟି ଡବଲ କଟିର ଟିମ୍ ଯିଏ ଅଛନ୍ତି ଆମେ ନିବେଦନ ରଖିବୁ ଯାତ୍ରା ରଙ୍ଗମହଲ ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ। ଆପଣ ମାନେ ସତରେ ନିରବିଛେଇ ପାରନ୍ତି। ଥରେ କେବଳ ଭାବି ନିଅନ୍ତୁ ଆପଣ ମାନେ ମଞ୍ଚରେ ଥିବା ମଞ୍ଚ ସମ୍ମୁଖ ନିରବ ଥିବ ଆପଣଙ୍କୁ କେମିତି ଲାଗିବ? ଯାତ୍ରା ରଙ୍ଗମହଲ ନାଟକ କଟି କଟି ଡବଲ କଟି ପାଇଁ ସାମଗ୍ରିକ ଭାବରେ ସମ୍ମାନ ଗ୍ରହଣ କରୁଛନ୍ତି। ତାଙ୍କ ପାଇଁ ପୁଣି ଗୋଟେ ଯୋରଦାର କରତାଳି ଆପଣମାନଙ୍କ ପାଖରୁ। ଏବଂ ପରେ ପରେ ଯୋଉ ନାଟକ ପାଇଁ ଆମେ ସମ୍ମାନ ଦେବାକୁ ଯାଉଛୁ ତାହା ଏକ ଭିନ୍ନ ଧାରା ସୃଷ୍ଟି କରିଛି। ଯେତେବେଳେ ସାମାଜିକ ନାଟକ, ଆଧୁନିକ ନାଟକ, ଅନୁସନ୍ଧାନମୂଳକ ନାଟକ, ସମାଲୋଚନାମୂଳକ ନାଟକ ଏମିତି ନାଟକର ବିଭାଗୀକରଣ ଚାଲିଥିଲା ସେତେବେଳେ ଐତିହାସିକ କଥାବସ୍ତୁକୁ ନେଇକି ଯୋଉ ନାଟକ ଲୋକପ୍ରିୟତା